ଲଘୁ ଖଣିଜରେ ହେଉଛି ହରିଲୁଟ। କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ସହୁଛନ୍ତି ସରକାର। ସରକାରଙ୍କ ଦୋଷ ଯୋଗୁଁ ଶିକାର ହେଉଛନ୍ତି ଟ୍ରକ୍ ମାଲିକ ସଂଘ। ରାଜ୍ୟରେ ସରକାରୀ ସ୍ୱୀକୃତିପ୍ରାପ୍ତ ବାଲିଘାଟ କେତେ? କାହିଁକି ସରକାରୀ ସ୍ୱୀକୃତିପ୍ରାପ୍ତ ଥିବା ବାଲିଘାଟରେ ଲଗାଯାଉ ନାହିଁ ବୋର୍ଡ? ବର୍ତ୍ତମାନ ଏହିସବୁ କାରଣରୁ ପୋଲିସ ଓ ପରିବହନ ଅଧିକାରୀଙ୍କ ଶୋଷଣର ଶିକାର ହେଉଛନ୍ତି ଟ୍ରକ୍ ମାଲିକ। ସରକାରୀ ନିୟମ ତ୍ରୁଟି ଯୋଗୁଁ ହଜାର ହଜାର ଟଙ୍କାର ଜରିମାନା ଦେଉଛନ୍ତି ଟ୍ରକ୍ ମାଲିକ। ଏହାର ସ୍ଥାୟୀ ସମାଧାନ ନିମନ୍ତେ ଆଜିଠାରୁ ଖୋର୍ଦ୍ଧା ଓ କଟକରେ ଟ୍ରକ୍ ମାଲିକ ସଂଘ ଦେଲେ ଧର୍ମଘଟ। ଅନେକ ବାଲିଘାଟରେ ଲିଜ୍ଧାରୀମାନେ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଟ୍ରାନ୍ଜିଟ୍ ପାସ୍ ଦେଉନାହାନ୍ତି, ଯାହାଫଳରେ ରାସ୍ତାରେ ବିଭିନ୍ନ ବିଭାଗ, ଖଣି ରାଜସ୍ୱ, ପୋଲିସ, ପରିବହନ ବିଭାଗ ଅଧିକାରୀ ଗାଡ଼ି ଅଟକାଇ ଓଡ଼ିଶା ଲଘୁ ଖଣିଜ ଆଇନ 2016 ଅନୁସାରେ ହଜାର ହଜାର ଟଙ୍କାର ଜରିମାନା ଆଦାୟ କରୁଛନ୍ତି। ଖାଲି ଏତିକି ନୁହେଁ, ଅନେକ ସ୍ଥାନରେ ଗୋଟିଏ ଟ୍ରାନ୍ଜିଟ୍ ପାସ୍ ବ୍ୟବହାର କରାଯାଉଥିବା କାରଣରୁ ଏହାର ଶୋଷଣର ଶିକାର ହେଉଛନ୍ତି ଟ୍ରକ୍ ମାଲିକ। ତେବେ ଏହାର ସ୍ଥାୟୀ ସମାଧାନ କରିବା ଦାବି ନେଇ ଖୋର୍ଦ୍ଧା ଓ କଟକ ଟ୍ରକ୍ ମାଲିକ ମିଳିତ ସମନ୍ୱୟ କମିଟି ପକ୍ଷରୁ ଧର୍ମଘଟ ଦିଆଯାଇଛି ବୋଲି କହିଛନ୍ତି ରାଜ୍ୟ ଟ୍ରକ୍ ମାଲିକ ସଂଘ ସମ୍ପାଦକ ରବି ଶତପଥୀ। ସେପଟେ ରାଜ୍ୟରେ ଏବେ ବି ଲଘୁ ଖଣିଜରୁ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ନେତା, ମନ୍ତ୍ରୀ, ବିଧାୟକ, ଅଧିକାରୀଙ୍କ ମିଳିତ ମଧୁଚନ୍ଦ୍ରିକା କାରଣରୁ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ସହିବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ। ସରକାର କ'ଣ କରୁଛନ୍ତି, ବାଲିଘାଟ ଗୁଡ଼ିକ ଯେହେତୁ ମାଫିଆ କଣ୍ଟ୍ରୋଲରେ, ତାକୁ ନିୟନ୍ତ୍ରଣ ନକରି ମାର ମାର ଭଣ୍ଡାରିଆଙ୍କ ମାର ଭଳିଆ ଟ୍ରକ୍ ମାଲିକଙ୍କ ଉପରେ ଜୁଲମ, ତାଙ୍କୁ ଫାଇନ୍ ଜରିମାନା। ତେଣୁ ଆମର କହିବା କଥା, ଆପଣ ନିର୍ଦ୍ଦିଷ୍ଟ ଗୋଟେ SOP କରନ୍ତୁ, ଗୋଟେ ୱେବସାଇଟ୍ କରନ୍ତୁ, ବାଲିଘାଟରେ ଆପଣ ମାରନ୍ତୁ ଯେ ଏ ବାଲିଘାଟର ଯେଉଁ ନିଲାମ ଦିଆଯାଇଥିଲା ତା'ର ଅବଧି ସରିଯାଇଛି, ତାପରେ ଯଦି ଆମେ ନେବୁ ଆପଣ ଆମକୁ ଦଣ୍ଡବିଧାନ କରନ୍ତୁ, ଆମେ ସ୍ୱାଗତ କରିବୁ। ଆମେ ଏ ବେଆଇନ ଜିନିଷ କରିବୁ ନାହିଁ, ଆମେ ସେ ମାଲ୍ ବୋଇବୁ ନାହିଁ, ଆମେ ତ ଜାଣିପାରୁନୁ କେଉଁଟା ଆଇନଗତ ବାଟରେ ଅଛି କେଉଁଟା ବେଆଇନ ବାଟରେ ଅଛି, ଆମେ ଓହରିଯିବୁ। ତେଣୁକି ସରକାର କାହିଁ, ସରକାରୀ କଳ ଆମ ଉପରେ ଜୁଲମ କରିବ, ଆମ ଗାଡ଼ି କାହିଁ ସିଜ୍ କରିବ, ଆମେ ତ ଚୋର ନଉ। ଯେଉଁମାନେ ଚୋରି କରୁଛନ୍ତି ବାଲିଘାଟରେ, ସେ ମାଫିଆମାନଙ୍କୁ ଧରିବା ପାଇଁ ତହସିଲଦାରମାନଙ୍କର ସାହସ ନାହିଁ, ସେଠିକି ଯିବେ ନାହିଁ, ତେଣୁ ଆମକୁ ହଇରାଣ କରୁଛନ୍ତି। ଆମେ କାହିଁ ଅଯଥା ହଇରାଣ ହେବୁ, ଆମେ ଟ୍ରକ୍ କରୁଛୁ, ଅନ୍ୟ କ'ଣ ବ୍ୟବସାୟ କରିବୁ, ଅନ୍ୟ କ'ଣ ମାଲ୍ ପରିବହନ କରିବୁ, ସେ ମାଲ୍ ପରିବହନ କରିବୁ ନାହିଁ। ଇଏ ଗୋଟେ ବିରାଟ ଗୋଟେ ଲୁଟ୍ ଚାଲିଛି। ଯଦି ଗୋଟେ ଜାଗାରେ ଲିଜ୍ ଦିଆହେଉଛି, ସେ ଲିଜ୍ ଆକ୍ଚୁଆଲି ସେତିକିରେ ସେ ବାରି ଉତ୍ତୋଳନ କରୁଛି କି ଅଧିକା କରୁଛି କି ଆହୁରି ଅଧିକା ଜାଗା ମାଡ଼ି ବସିଲାଣି, ତାହେଲେ ତାକୁ ଯେଉଁ ସୁପରଭାଇଜ୍ କରିବା, ମନିଟରିଂ କରିବା, ଏଇଟା ଯେଉଁ ତହସିଲ ଦାୟିତ୍ୱ, କେଉଁ ଜାଗାରେ ମନିଟରିଂ ହେଉନାହିଁ। ଏବଂ ବରଂ ଯେଉଁମାନେ ଲିଜ୍ ଧାରୀ ଏବଂ ଇଏ ଯେଉଁ ରହିଲେ ସରକାରରେ, କଲେକ୍ଟର ହେଲେ, ତହସିଲଦାର ହେଲେ, ପୋଲିସ ହେଲେ, ଏମାନେ ସମସ୍ତେ ମିଶିକିରି ଏଥିରୁ ଲୁଟ୍ କରି ଖାଉଛନ୍ତି। ତେଣୁ ଅଲ୍ଟିମେଟଲି ଯେଉଁ ଟ୍ରକ୍ ତା'ର ଖଣି ଯିଏ ଉତ୍ତୋଳନ କରୁଛି, ସିଏ ତ ଟ୍ରକ୍ ତା'ର ତ ନୁହଁ, ଟ୍ରକ୍ ଯିଏ ରହୁଛି ତା'ର ପ୍ରାଇଭେଟ୍ ଟ୍ରକ୍, ସିଏ ଭଡ଼ା ନେଲା, ଦୁଇ ପଇସା ସିଏ ପାଇବ। ଯେତେବେଳେ ଇଏ ନେଇକି ଯାଉଛନ୍ତି ସିଏ ଧରା ପଡ଼ୁଛନ୍ତି, କାରଣ ଇଏ ଚୋରା ଜିନିଷ ନା, ଚୋରା ଜିନିଷ ନେଲେ ତ କିଏ ଗୋଟେ କେଉଁଠି ଧରିବ। କେବଳ କଟକ କି ଖୋର୍ଦ୍ଧା ନୁହେଁ, ବରଂ ରାଜ୍ୟର ଅନେକ ଜିଲ୍ଲାରେ ଥିବା ଲଘୁ ଖଣିଜରୁ କୋଟି କୋଟି ଟଙ୍କାର ରାଜସ୍ୱ ହରିଲୁଟ ହେଉଥିବା ବେଳେ ସରକାରଙ୍କ ନଜର କାହିଁକି ଏହା ଉପରେ ପଡୁନି ବୋଲି ପ୍ରଶ୍ନ ଉଠିଛି। କଟକରୁ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେରାଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।